ಹೋಗ್ತಾ ಬೂರಕು ನಕ್ಕೆ ಪಿತಾಮ ತಮ್ಮರಿಬ್ಬರು ಹೋಯ್ದು ಕೊಟ್ಟಿದ್ದ ಕಲಂತು କଣ କହିବି ପ୍ରଥମାଷ୍ଟ ହୋଇ ପ୍ରବେଶିଲେ ମୁଁ ହିଁ ପାତାଳ କେ ନାହିଁ ଶିକାର ଆଶାରେ ମୁଁ ହୋଇନ ଉନ୍ମାଦ ରକ୍ଷା କରି ନ ପାରିଲି ଗତି ପଥମ କି ସୁନ୍ଦର କି ସୁନ୍ଦର ମନୋରମ ପାତାଳ କେ ନାହିଁ ধন্য হে বিধাতা তোমা বুধি কাহু ଜଳପାନ କରିବା ପାଇଁ ଯଥା ସମୟରେ ମୁଁ କରିବି ଶିକାର ହଁ ହଁ ଯଥା ସମୟରେ ମୁଁ କରିବି ଶିକାର